ତ ଏ ଭିଡ଼ିଓରେ ଆମେ ଆଲୋଚନା କରିବା ଓଡ଼ିଆ ପେଡ଼ାଗୋଜି, ଓଡ଼ିଆ ଗ୍ରାମାର କ୍ଲାସ୍ ଉପରେ। କାରଣ ଗ୍ରାମାରରେ ବହୁତ ଗୁଡ଼ାଏ କ୍ୱେଶ୍ଚିନ୍ ଥିଲା, ତ ଯେଉଁଗୁଡ଼ାକ ଆମେ ପୂର୍ବରୁ ଆଲୋଚନା କରିଥିଲେ। ତ ଏଥିରେ ଆମେ ଯେଉଁ ଅଛି ବିପରୀତବୋଧକ ଶବ୍ଦ, ସମଜାର୍ଥ ଶବ୍ଦ, ଅନେକାର୍ଥବୋଧକ ଶବ୍ଦ, ସମାନାର୍ଥକ ଶବ୍ଦ, ଇଏ ବିଷୟରେ ହିଁ ଆମେ ଆଲୋଚନା କରିବା। ପାଖାପାଖି 60+ ଅଛି କ୍ୱେଶ୍ଚିନ୍ ଅଛି, ତ ଚାଲନ୍ତୁ ଆଉ ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରିବା। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଖନ୍ତୁ, ଶବ୍ଦ ଓ ପଦ ଏହା ଭିତରେ ଥିବା ପାର୍ଥକ୍ୟଟି କ'ଣ? ତା'ମାନେ ଶବ୍ଦ ଏବଂ ପଦ ଭିତରେ ଯେଉଁ ପାର୍ଥକ୍ୟ ଅଛି, ସେ ପାର୍ଥକ୍ୟଟି କ'ଣ? ଦେଖିବା କ'ଣ ଅଛି, ଏକ ବା ଏକାଧିକ ଅକ୍ଷର ମିଶି ଗଠିତ, ତା'ପରେ ଦେଇଛି କ'ଣ ନା ଅର୍ଥତତ୍ତ୍ୱ ଆଧାରିତ, ତା'ପରେ ଦେଇଛି ଶବ୍ଦ ବିଭକ୍ତିଯୁକ୍ତ ନୁହେଁ, ପଦ ବିଭକ୍ତିଯୁକ୍ତ, ସମ୍ବନ୍ଧ ତତ୍ତ୍ୱ ଆଧାରିତ। ତାହେଲେ ଏହା ଭିତରୁ ଶବ୍ଦ ଏବଂ ପଦ ଭିତରେ ଥିବା ପାର୍ଥକ୍ୟଟି କ'ଣ ହେବ? ତ ଦେଖନ୍ତୁ, ଯେଉଁ ଶବ୍ଦ ହେଉଛି ବିଭକ୍ତିଯୁକ୍ତ, କାରଣ ଶବ୍ଦରେ ଆମେ କ'ଣ କରିବା ନା ବିଭକ୍ତି ଲଗେଇପାରିବା, କିନ୍ତୁ ପଦର ଲଗେଇପାରିବା ନାହିଁ। ତେଣୁ ଅପସନ୍ ସି ଧାପଦର ରାଇଟ୍ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଯେଉଁ ଶବ୍ଦରୁ ଗୋଟିଏ ଅଂଶ ବା ଗୋଟିଏ ଅକ୍ଷର ବାଦ୍ ଦେଲେ ଶବ୍ଦର ଅର୍ଥ ହାନି ଘଟେ, ତାକୁ ଆମେ କ'ଣ କହିବା? ତା'ମାନେ ଯେଉଁ ଶବ୍ଦରୁ ଆମେ ଯଦି କ'ଣ କରିବା ନା ସେ ଶବ୍ଦକୁ ଆମେ କ'ଣ କହିବା, ତା ଦେହରୁ ଯଦି ଆମେ ଗୋଟିଏ ଅଂଶ କିମ୍ବା ଗୋଟିଏ ଅକ୍ଷର ଆମେ ତାକୁ ହଟେଇ ଦେବା, ତାହେଲେ ଶବ୍ଦର କୌଣସି ଅର୍ଥ ରହିବନି। ତାହେଲେ ସେ ଶବ୍ଦକୁ ଆମେ କ'ଣ କହିବା, ମୌଳିକ ଶବ୍ଦ, ଯୋଗ୍ୟ ଶବ୍ଦ, ଅର୍ଥହୀନ ଶବ୍ଦ, ଅର୍ଥାନ୍ତର ଶବ୍ଦ। ତାହେଲେ ଆମେ ତାକୁ ମୌଳିକ ଶବ୍ଦ ହିଁ କହିବା, ଯେଉଁଟାକି ଅପସନ୍ ଏରେ ଅଛି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଯେଉଁ ଶବ୍ଦର ପୂର୍ବରେ ବା ପରେ ଆଉ ଏକ ରୂପ ଯୋଗୁଁ ସଂଯୋଗ କରାଯାଏ, ଏକ ନୂଆ ଶବ୍ଦ ଗଠିତ କରେ, ତାକୁ ଆମେ କ'ଣ କହିବା? ତାହେଲେ ମାନେ କେଉଁ ଶବ୍ଦର ପୂର୍ବରେ ଏବଂ ପରେ ଆମେ କ'ଣ କରିବା ନା କିଛି ସଂଯୋଗ କଲେ ଆଉ ଗୋଟେ ନୂଆ ଶବ୍ଦ ହେବ, ତାକୁ ଆମେ କି ଶବ୍ଦ ବୋଲି କହିବା? ତ ଦେଇଛି ମୌଳିକ, ଯୋଗରୂଢ଼, ପ୍ରତ୍ୟୟଯୁକ୍ତ, ଯୋଗ୍ୟ ଶବ୍ଦ। ତେଣୁ ସେଟାକୁ ଆମେ କହିବା ଯୋଗ୍ୟ ଶବ୍ଦ, ଯେଉଁଟାକି ଅପସନ୍ ଡିରେ ଅଛି। ତା'ପରେ କ୍ୱେଶ୍ଚିନ୍ ଦେଖିବା, ଶବ୍ଦ ଗୁଡ଼ିକୁ ଆହରଣ ଦୃଷ୍ଟିରୁ କେତେ ଶ୍ରେଣୀ ବିଭକ୍ତ କରାଯାଏ? କେତେ ଶ୍ରେଣୀ ବିଭକ୍ତ ନା 1, 2, 3, 4। ତେଣୁ ଆହରଣ ଦୃଷ୍ଟିରୁ ଶବ୍ଦକୁ 4 ଭାଗରେ ବିଭକ୍ତ କରାଯାଇଛି, ଯେଉଁଟାକି ଅପସନ୍ ଡିରେ ଅଛି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ସଂସ୍କୃତରେ ଯେଉଁ ଶବ୍ଦ ବ୍ୟବହାର କରାଯାଏ, ଓଡ଼ିଆରେ ଯଦି ସେହି ଶବ୍ଦ ଅବିକଳ ଭାବରେ ବ୍ୟବହାର କରେ, ତାକୁ ଆମେ କି ଶବ୍ଦ କହୁ? ତା'ମାନେ ଯେଉଁ ଶବ୍ଦ ଗୁଡ଼ିକୁ ସଂସ୍କୃତରୁ ଆସିଛି, ତାକୁ ଆମେ କି ଶବ୍ଦ କହିବା? ତତ୍ସମ, ତଦ୍ଭବ, ଦେଶଜ, ବୈଦେଶିକ। ତେଣୁ ତାକୁ ଆମେ ତତ୍ସମ ଶବ୍ଦ କହିବା, ଯେଉଁଟାକି ଅପସନ୍ ଏରେ ଅଛି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ସଂସ୍କୃତ ଭାଷାରେ ବ୍ୟବହୃତ ଶବ୍ଦ ସାମାନ୍ୟ ପରିବର୍ତ୍ତିତ ହୋଇ ଓଡ଼ିଆ ଭାଷାରେ ବ୍ୟବହୃତ ହୋଇ ଆସୁଛି, ତାକୁ ଆମେ କ'ଣ କହିବା? ତା'ମାନେ ସଂସ୍କୃତ ଶବ୍ଦକୁ କିଛି ମାତ୍ରାରେ ପରିବର୍ତ୍ତନ ହୋଇକି ଯଦି ଆମେ ଓଡ଼ିଆରେ ବ୍ୟବହୃତ କରୁ, ତାକୁ ଆମେ କ'ଣ କହିବା? ତତ୍ସମ, ତଦ୍ଭବ, ଦେଶଜ, ବୈଦେଶିକ। ତାହେଲେ ସେଠି ଆମେ ତାକୁ କହିବା ତଦ୍ଭବ ଶବ୍ଦ। ତାହେଲେ ତଦ୍ଭବ ଏବଂ ତତ୍ସମ ଭିତରେ କ'ଣ ପାର୍ଥକ୍ୟ? ତତ୍ସମ ହେଉଛି ସିଧାସଳଖ ସଂସ୍କୃତ ଭାଷାକୁ ଆମେ ଯାହା ବ୍ୟବହାର କରନ୍ତି, କିନ୍ତୁ ତଦ୍ଭବ ହେଉଛି କ'ଣ ନା ସଂସ୍କୃତ ଭାଷାରୁ ସେ ଶବ୍ଦଟି ଆସିଥିବ, କିନ୍ତୁ ସେଇଟାକୁ ଆମେ ଓଡ଼ିଆ ଭାଷାରେ ତା'ର କିଛି ପରିବର୍ତ୍ତନ କରି ତାକୁ ଆମେ ବ୍ୟବହାର କରନ୍ତି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ବିଭିନ୍ନ କାରଣରୁ ବିଦେଶର ଭାଷା ଆମ ଭାଷାରେ ବ୍ୟବହୃତ ହୋଇଥାଏ, ତାକୁ ଆମେ କି ଶବ୍ଦ କହିବା? ତା'ମାନେ ବିଦେଶ ଭାଷାକୁ ଆମେ ଯେତେବେଳେ ବ୍ୟବହାର କରନ୍ତି, ତାକୁ ଆମେ କି ଭାଷା ବୋଲି କହିବା? ତତ୍ସମ, ତଦ୍ଭବ, ଦେଶଜ, ବୈଦେଶିକ। ତାକୁ ଆମେ ନିଶ୍ଚିତ ଭାବେ ବୈଦେଶିକ ଭାଷା ହିଁ କହିବା। ତେଣୁ ଏଠି ଯେହେତୁ ଦେଇଛି ଯେ ବିଦେଶର ଭାଷା, ତେଣୁ ଏଇଟା ନିହାତି ଭାବରେ ବୈଦେଶିକ ଭାଷା ହେବ, ଯେଉଁଟାକି ଅପସନ୍ ଡିରେ ଅଛି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ନିମ୍ନ ଶବ୍ଦମାନଙ୍କ ମଧ୍ୟରୁ ତତ୍ସମ ଶବ୍ଦଟି କେଉଁଠି? ତାହେଲେ ଯେଉଁ ଶବ୍ଦ ଦେଇଛି ତା ଭିତରେ ତତ୍ସମ ଶବ୍ଦ କୋଉଟା? ଦେଖିବା, ପାଠ, ପଢୁଆ, ଗିନା, ଅର୍ଦ୍ଦଳୀ। ତାହେଲେ ଏଇ ଯେଉଁ 4ଟା ଅପସନ୍ ଦେଇଛି, ଏହା ଭିତରୁ ଯେଉଁଟା ପାଠ ଯେଉଁଟା ଅଛି, ସେଇଟା ତତ୍ସମ ଶବ୍ଦ, କାରଣ ଏଇଟା ସଂସ୍କୃତରୁ ହିଁ ଆସିଛି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ହାତୀ, ଏହାର ତତ୍ସମ ଶବ୍ଦଟି କ'ଣ? ହାତୀ ତତ୍ସମ ଶବ୍ଦ ମାନେ ହାତୀଟା କେଉଁ ଶବ୍ଦରୁ ଆସିଛି, ଯେଉଁଟାକି ସଂସ୍କୃତ ଭାଷାରେ ହାତୀର ମାନେ କ'ଣ? କରି, ଗଜ, ହସ୍ତି, ମାତଙ୍ଗ। ତାହେଲେ ହାତୀର ତତ୍ସମ ଶବ୍ଦ ହେଉଛି କ'ଣ ନା, ଯେଉଁଟାକି ଅପସନ୍ ସି ଅଛି, ହସ୍ତି ହିଁ ହେବ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଶବ୍ଦର ମୂଳପିଣ୍ଡଟି କ'ଣ? ତା'ମାନେ ଶବ୍ଦ କାହାକୁ ନେଇ ଗଠିତ ହୋଇଛି, ତା'ର ମୂଳପିଣ୍ଡ କ'ଣ? ଧାତୁ, ଉପସର୍ଗ, ପ୍ରତ୍ୟୟ, ଉପପଦ। ତାହେଲେ ଶବ୍ଦର ମୂଳପିଣ୍ଡ ହେଉଛି ଧାତୁ, ଯେଉଁଟାକି ଅପସନ୍ ଏରେ ଅଛି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଧାତୁକୁ ଶବ୍ଦର ମୂଳପିଣ୍ଡ କୁହାଯିବାର କାରଣ କ'ଣ? କାହିଁକି ଧାତୁକୁ ଶବ୍ଦର ମୂଳପିଣ୍ଡ ବୋଲି କୁହାଯାଏ? କାରଣ ଦେଇଛି କ'ଣ? ଦେଖିବା, ଧାତୁର ଅର୍ଥରୁ ଶବ୍ଦର ଅର୍ଥ ଜାଣି ହୁଏ, ଧାତୁକୁ ବାଦ୍ ଦେଲେ ଶବ୍ଦ ହୁଏ ନାହିଁ, ଧାତୁ ଶବ୍ଦ ସହିତ ସମ୍ପର୍କ ରଖେ, ଧାତୁ ବହୁତ ସଂଖ୍ୟାରେ ଥାଏ। ତାହେଲେ କାହିଁକି ଆମେ ଧାତୁକୁ ଶବ୍ଦର ମୂଳପିଣ୍ଡ ବୋଲି କହିବା? କାରଣ ଧାତୁର ଅର୍ଥରୁ ହିଁ ଶବ୍ଦର ଅର୍ଥ ବୋଲି ଜାଣି ହୁଏ, ଯେଉଁଟାକି ଅପସନ୍ ଏରେ ଅଛି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଧାତୁର ପୂର୍ବରୁ ବିଭିନ୍ନ ଅର୍ଥରେ ବ୍ୟବହୃତ ହୋଇଥିବା ଅବ୍ୟପଦ ଗୁଡ଼ିକୁ କ'ଣ କହନ୍ତି? ତାହେଲେ ଧାତୁ ପୂର୍ବରୁ ଯେଉଁ ଅବ୍ୟପଦ ବ୍ୟବହାର ହୁଏ, ତାକୁ ଆମେ କ'ଣ କହିବା? ଉପପଦ, ଉପସର୍ଗ, ଅନ୍ୟାନ୍ୟ ପ୍ରଦ ଶବ୍ଦ, ପ୍ରତ୍ୟୟ। ତାହେଲେ ଧାତୁ ପୂର୍ବରୁ ଯେଉଁଟା ବ୍ୟବହୃତ ହୁଏ, ତାକୁ ଆମେ କହିବା ଉପସର୍ଗ, ଯେଉଁଟାକି ଅପସନ୍ ବିରେ ଅଛି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ନିମ୍ନୋକ୍ତ କେଉଁ ଉପସର୍ଗଟିକୁ ସ୍ୱତନ୍ତ୍ର ଭାବେ ବ୍ୟବହାର କରାଯାଇଥାଏ? ପ୍ର, ପରା, ଅତି, ଅପ।
ତେଣୁ ୟା ଭିତରୁ କେଉଁ ଉପସର୍ଗକୁ ଆମେ ସ୍ୱତନ୍ତ୍ର ଭାବରେ ବ୍ୟବହୃତ କରିଥାଉ, ତାହେଲେ ଯେଉଁ ଅତି ଉପସର୍ଗ ଅଛି ସେଗୁଡ଼ିକୁ ଆମେ ସ୍ୱତନ୍ତ୍ର ଭାବରେ ବ୍ୟବହାର କରିଥାଉ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଉପସର୍ଗ ଗୁଡ଼ିକର ସାଧାରଣତଃ ସଂଖ୍ୟା କେତୋଟି, ତାହେଲେ କେତୋଟି ଉପସର୍ଗ ଅଛି, 20, 40, 52, 5। ତେଣୁ ନିହାତି ଭାବରେ 20ଟି, ପ୍ରାୟତଃ 20 ପାଖାପାଖି ଉପସର୍ଗ ହିଁ ଅଛି, ତେଣୁ ଏଇଟା ଅପସନ୍ ଏ ହେବ ତା'ର ରାଇଟ୍ ଆନ୍ସର। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ପ୍ର ଉପସର୍ଗ କେଉଁ ଅର୍ଥରେ ବ୍ୟବହୃତ ହୁଏ ନାହିଁ, ତାହେଲେ ପ୍ର ଉପସର୍ଗକୁ ଆମେ କେଉଁ ଅର୍ଥରେ ବ୍ୟବହୃତ କରିପାରିବା ନାହିଁ, ନିଶ୍ଚୟ, ଉତ୍କର୍ଷ, ଉଦ୍ଭବ, ଆଧିକ୍ୟ। ତେଣୁ ଆମେ ନିଶ୍ଚୟ ଅର୍ଥରେ ପ୍ର ଉପସର୍ଗକୁ ବ୍ୟବହାର କରିପାରି ନାହିଁ, ଯେଉଁଟାକି ଅପସନ୍ ଏରେ ଅଛି। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ପ୍ରତିହିଂସା ଏଥିରେ ଥିବା ଉପସର୍ଗଟି କ'ଣ, ଉପସର୍ଗଟି କେଉଁ ଅର୍ଥ ବ୍ୟବହୃତ ହେଇଛି, ତାହେଲେ ଉପସର୍ଗଟି କିଏ ନା ପ୍ରତି ଉପସର୍ଗ ଏଇଟା କେଉଁ ଅର୍ଥ ବ୍ୟବହୃତ, ଦେଖିବା ସମାନ, ବିପରୀତ, ଉତ୍ତମ, ଭୂଷଣ, ତାହେଲେ ଏଇଟା ପ୍ରତିହିଂସାଟା କ'ଣ ହେଇଛି ନା ସମାନ ଅର୍ଥରେ ହିଁ ବ୍ୟବହୃତ ହେଇଛି, କାରଣ ଆମେ ହିଂସା ଯାହା ହିଂସାର ଅର୍ଥ ଯାହା ପ୍ରତିହିଂସାର ଅର୍ଥ ମଧ୍ୟ ସେୟା, ତେଣୁ ଏଇଟା ସମାନ ଭାବରେ ହିଁ ସମାନ ଅର୍ଥରେ ହିଁ ବ୍ୟବହୃତ ହେଇଛି। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଦର ପାଠୁଆ ଏଥିରେ ବ୍ୟବହୃତ ଉପସର୍ଗ ଦର କେଉଁ ଅର୍ଥରେ ବ୍ୟବହୃତ, ତାହେଲେ ଯେଉଁ ଉପସର୍ଗ ଦର ଅଛି ସେ କେଉଁ ଅର୍ଥରେ ବ୍ୟବହୃତ ହେଇଛି, ନାହିଁ, ଈଷତ୍, ବିପରୀତ, ମନ୍ଦ ଅର୍ଥରେ। ତାହେଲେ ଏଠି ଯେଉଁ ଦର ପାଠୁଆ ଈଷତ୍ ଅର୍ଥ, ତା'ମାନେ ଦର ପାଠୁଆର ତା'ର ଯେଉଁ ଦର ପାଠୁଆ ମାନେ ହେଉଛି କ'ଣ ନା ଅଳ୍ପ ପାଠୁଆ, ଯେଉଁଟାକି ଈଷତ୍ ଅର୍ଥରେ ହିଁ ବ୍ୟବହୃତ ହୋଇଛି। ତାପରେ ଦେଖିବା କ୍ୱେଶ୍ଚିନ୍ କ'ଣ ଅଛି, ବେଆଇନ ଏଥିରେ ଥିବା ବେ ଉପସର୍ଗଟି କେଉଁ ଅର୍ଥ ବ୍ୟବହୃତ, ତାହେଲେ ବେଆଇନରେ ବେ ଉପସର୍ଗଟି କେଉଁ ଅର୍ଥରେ ବ୍ୟବହୃତ, ତାହେଲେ ଆଇନର ବିପରୀତ ହେଉଛି କ'ଣ ବେଆଇନ, ତେଣୁ ଦେଖିବା ନିଷେଧ, ବିପରୀତ, ଈଷତ୍, ସମାନ ଅର୍ଥରେ। ତାହେଲେ ଯେହେତୁ ଏଇଟା ଆଇନ ବିପରୀତ ବେଆଇନ ହେଉଛି, ତେଣୁ ନିହାତି ଭାବେ ଏଇଟା ବେଆଇନ ଅର୍ଥରେ ବିପରୀତ ଅର୍ଥ ହିଁ ବ୍ୟବହୃତ ହେଇଛି, ଯେଉଁଟାକି ଅପସନ୍ ବିରେ ଅଛି। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଅଣ ସୋରିଷ ଏଥିରେ ଥିବା ଉପସର୍ଗ ଅଣ କେଉଁ ଅର୍ଥରେ ବ୍ୟବହୃତ, ତେଣୁ ଏ ଯେଉଁ ଅଣ ଉପସର୍ଗ ଅଛି ସେଇଟା କେଉଁ ଅର୍ଥରେ ବ୍ୟବହୃତ, ଦେଖିବା ନୁହେଁ, ବିପରୀତ, ସହିତ, ପ୍ରତ୍ୟେକ, ତେଣୁ ଯେଉଁ ଅଣ ସୋରିଷ ଏଠି ନୁହେଁ ଅର୍ଥରେ ହିଁ ବ୍ୟବହୃତ, କାରଣ ଅଣ ସୋରିଷ ମାନେ ହେଉଛି ଯେଉଁଟା ସୋରିଷ ନୁହେଁ ତାକୁ ଆମେ କହିବା ଅଣ ସୋରିଷ, ଯେମିତି ଅଣ ହଳଦିଆ ସେମିତି ଅଣ ସୋରିଷ ମଧ୍ୟ ଏଠି ନୁହେଁ ଅର୍ଥରେ ବ୍ୟବହୃତ ହେଇଛି। ତାପରେ ଦେଖିବା, ଅବ୍ରାହ୍ମଣ ଏହାର ଅର୍ଥ କେଉଁ ଅର୍ଥ ପ୍ରକାଶ କରେ, ତାହେଲେ ଅବ୍ରାହ୍ମଣ କହିଲେ ଆମେ କ'ଣ ବୁଝିବା, ଯେ ବ୍ରାହ୍ମଣ ନୁହେଁ, କ୍ଷତ୍ରିୟ, ବୈଶ୍ୟ, ଯେ ବ୍ରାହ୍ମଣ ପରି ଦେଖାଯାଉଥିବ କିନ୍ତୁ ବ୍ରାହ୍ମଣ ହେଇନଥିବ, ତାହେଲେ ଅବ୍ରାହ୍ମଣ ଆମେ କାହାକୁ କହିବା ନା ଯେ ଅପସନ୍ ଡିରେ ଅଛି, ଯେ ବ୍ରାହ୍ମଣ ପରି ଦେଖାଯାଉଥିବ କିନ୍ତୁ ସେ ବ୍ରାହ୍ମଣ ହେଇନଥିବ ତାକୁ ଆମେ କହିବା ଅବ୍ରାହ୍ମଣ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଗ୍ରହଠାରୁ କ୍ଷୁଦ୍ର ଏହାକୁ ଗୋଟିଏ ଶବ୍ଦରେ ପ୍ରକାଶ କଲେ କ'ଣ ହେବ, ତା'ମାନେ ଗ୍ରହଠାରୁ କ୍ଷୁଦ୍ରକୁ ଆମେ ଏକ ପଦରେ ପ୍ରକାଶ କରିବା, ପରିଗ୍ରହ, ଅନୁଗ୍ରହ, ଉପଗ୍ରହ, ଆଗ୍ରହ, ତେଣୁ ଯେ ଗ୍ରହଠାରୁ କ୍ଷୁଦ୍ର ତାକୁ ଆମେ କହିବା ଉପଗ୍ରହ ହିଁ କହିବା, ଯେଉଁଟାକୁ ଅପସନ୍ ସିରେ ଅଛି। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଦୁର୍ଜନ ଏଥିରେ ଥିବା ଉପସର୍ଗ ଦୁଃ ଉପସର୍ଗ କେଉଁ ଅର୍ଥରେ ବ୍ୟବହୃତ ହେଇଛି, ମନ୍ଦ ଅର୍ଥରେ, ବିଶେଷ ଅର୍ଥରେ, ବିପରୀତ ଅର୍ଥରେ, ପର୍ଯ୍ୟନ୍ତ ଅର୍ଥ, ତା ଦୁର୍ଜନ ମାନେ ହେଉଛି କ'ଣ ଯେ ଖରାପ ଲୋକ, ତେଣୁ ନିହାତି ଭାବରେ ଏଇଟା ମନ୍ଦ ଅର୍ଥରେ ବ୍ୟବହୃତ ହେଇଛି, ଯେଉଁଟାକି ଅପସନ୍ ଏରେ ଅଛି। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଶବ୍ଦ ଓ ଧାତୁ ସହିତ ବିଭିନ୍ନ ଅର୍ଥରେ ଯାହା ଯୋଗ କରାଯାଏ ତାକୁ ଆମେ କ'ଣ କହିବା, ତା'ମାନେ ଶବ୍ଦ ଏବଂ ଧାତୁ ସହିତ ଯାହା ଯୋଗ ହୁଏ ତାକୁ ଆମେ କ'ଣ କହିବା, ପ୍ରତ୍ୟୟ, ଉପପଦ, ଅନ୍ୟଶବ୍ଦ, ପଦ, ତେଣୁ ଆମେ ତାକୁ ପ୍ରତ୍ୟୟ ହିଁ କହିବା, କାରଣ ଶବ୍ଦ ଏବଂ ଧାତୁ ସହିତ ଯାହା ଯୋଗ ହୁଏ ତାକୁ ଆମେ ପ୍ରତ୍ୟୟ ବୋଲି କହିବା, ଯେଉଁଟାକି ଅପସନ୍ ଏରେ ଅଛି। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଶବ୍ଦ ଗଢ଼ିବା ପାଇଁ ଧାତୁର ପରେ ଭିନ୍ନ ଭିନ୍ନ ଅର୍ଥରେ ଯାହା ଯୋଗ କରାଯାଏ ତାକୁ ଆମେ କ'ଣ କହିବା, ପ୍ରତ୍ୟୟ, କ୍ରୁତ୍ ପ୍ରତ୍ୟୟ, ଉପସର୍ଗ, ତଦ୍ଧିତ ପ୍ରତ୍ୟୟ, ସେଠି ଆମେ ତାକୁ କ'ଣ କହିବା ନା କ୍ରୁତ୍ ପ୍ରତ୍ୟୟ ହିଁ କହିବା, ତେଣୁ ଏଇଟା ହେଇଛି କ'ଣ ଧାତୁର ପରେ, ଧାତୁର ପରେ ମାନେ ସେ ଧାତୁ ସହିତ ହିଁ ଯୋଗ ହୋଇଥାଏ, ତେଣୁ ଆମେ ତାକୁ କହିବା କ୍ରୁତ୍ ପ୍ରତ୍ୟୟ ବୋଲି କହିବା। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଧାତୁର ପରେ ଯେଉଁ ଯେଉଁ ଅର୍ଥରେ ପ୍ରତ୍ୟୟ ଯୋଗ କରାଯାଏ ସେହି ସେହି ଅର୍ଥର ନାମକୁ କ'ଣ କହନ୍ତି, ତା'ମାନେ ଧାତୁର ପରେ ଯେଉଁ ଅର୍ଥରେ ମନେକର ଦୁଃଖ ଅର୍ଥରେ ହେଲା କି ଯେକୌଣସି ଅର୍ଥରେ ଯେଉଁ ପ୍ରତ୍ୟୟ ଯୋଗ ହୁଏ ତାକୁ ଆମେ ସେହି ଅର୍ଥକୁ ଆମେ କ'ଣ କହିବା, ତା ନାଁ କ'ଣ ଦେବା, ବାଚ୍ୟ, ବାକ୍ୟ, ଉପପଦ, ଶବ୍ଦ, ତେଣୁ ଆମେ ତାକୁ ତା ନାଁ ଦେବା କ'ଣ ନା ବାଚ୍ୟ, ତେଣୁ ବାଚ୍ୟ ହିଁ ତା'ର ଠିକ୍ ଉତ୍ତର। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, କେଉଁଟି ଭୁଲ, ଲେଖକ ହେଉଛି କର୍ତ୍ତୃବାଚ୍ୟ, ଦାତା କର୍ମବାଚ୍ୟ, ନନ୍ଦନ କର୍ତ୍ତୃବାଚ୍ୟ, ଗାୟକ କର୍ତ୍ତୃବାଚ୍ୟ, ତାହେଲେ ୟା ଭିତରୁ କେଉଁଟି ଭୁଲ, ତେଣୁ ଯେଉଁ ଦାତା ଅଛି କର୍ମବାଚ୍ୟ, ତେଣୁ ଏଇଟା ଦାତାଟା କର୍ମବାଚ୍ୟ ହେବ ନାହିଁ, ତେଣୁ ଏଇଟା ହିଁ ଭୁଲ ଅଛି। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ୟା ଭିତରେ ପୁଣି ଦେଇଛି କେଉଁଟି ଭୁଲ, ଦାନିଆ ହେଉଛି ସମ୍ପ୍ରଦାନ ବାଚ୍ୟ, ନୟନ ହେଉଛି କର୍ତ୍ତୃବାଚ୍ୟ, ଶୟନ କର୍ତ୍ତୃବାଚ୍ୟ, ଦାନ କର୍ତ୍ତୃବାଚ୍ୟ, ତେଣୁ ୟା ଭିତରୁ କେଉଁଟା ଅଲଗା ନୁହେଁ, ତାହେଲେ ଦାନୀୟ ଯେଉଁଟା ଅଛି ଅଲଗା କେଉଁଟା, ତ ଦାନୀୟ ହିଁ ହେଉଛି ଅଲଗା, ସରି ଏ ଦାନୀୟ ହେଉଛି ଠିକ୍, ଏ ସବୁଗୁଡ଼ା ହେଉଛି ଯେଉଁ ନୟନ ହେଉଛି ଆଉ ଶୟନ କର୍ତ୍ତୃବାଚ୍ୟ ଏ ସବୁଗୁଡ଼ା ଭୁଲ, କିନ୍ତୁ ଦାନୀୟଟା ସମ୍ପ୍ରଦାନ ବାଚ୍ୟ ଏଇଟା ଠିକ୍ ଅଛି। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା,
ଧାତୁର ପରେ ଯେଉଁ ପ୍ରତ୍ୟୟ ଯୋଗ ହୁଏ ତାକୁ କୃତ୍ ପ୍ରତ୍ୟୟ କହନ୍ତି। ଶବ୍ଦର ପରେ ଯେଉଁ ପ୍ରତ୍ୟୟ ଯୋଗ ହୁଏ ତାକୁ ଆମେ କ'ଣ କହିବା? ତା ମାନେ ଧାତୁ ପରେ ଯେଉଁଟା ଯୋଗ ହୁଏ ତାକୁ ଆମେ କହିଲେ କୃତ୍ ପ୍ରତ୍ୟୟ। ଶବ୍ଦ ପରେ ଯୋଗ ହେଲେ ତାକୁ ଆମେ କ'ଣ କହିବା? ଶବ୍ଦ ପ୍ରତ୍ୟୟ, ତଦ୍ଧିତ ପ୍ରତ୍ୟୟ, ଉପଶବ୍ଦ ପ୍ରତ୍ୟୟ, ଉପପଦ ପ୍ରତ୍ୟୟ, ତାକୁ ଆମେ କହିବା କ'ଣ ନା ଶବ୍ଦ ତଦ୍ଧିତ ପ୍ରତ୍ୟୟ। ତ ଏଇଟା ନିହାତି ମନେ ରଖନ୍ତୁ, ଧାତୁ ପରେ ପ୍ରତ୍ୟୟ ଯୋଗ ହେଲେ ତାକୁ ଆମେ କୃତ୍ ପ୍ରତ୍ୟୟ, କିନ୍ତୁ ଶବ୍ଦ ପରେ ପ୍ରତ୍ୟୟ ଯୋଗ ହେଲେ ତାକୁ ଆମେ କହିବା ତଦ୍ଧିତ ପ୍ରତ୍ୟୟ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ପ୍ରତ୍ୟୟ ଯୋଗରେ କି କି ପରିବର୍ତ୍ତନ ଘଟେ ନାହିଁ? ଯେତେବେଳେ ପ୍ରତ୍ୟୟ ଆମେ ଯୋଗ କରନ୍ତି ଧାତୁରେ ସେତେବେଳେ ତାହାର କ'ଣ ପରିବର୍ତ୍ତନ ଘଟେ ନାହିଁ? ଆଦେଶ, ଆଗମ, ଲୋପ, ସମାସ, ତେଣୁ ସମାସ ହିଁ ପରିବର୍ତ୍ତନ ଘଟେ ନାହିଁ, ଯେଉଁଟାକି ଅପସନ୍ ଡିରେ ଅଛି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ପ୍ରତ୍ୟୟ ଯୋଗରେ ଗୋଟିଏ ବର୍ଣ୍ଣ ବଦଳରେ ଆଉ ଗୋଟିଏ ବର୍ଣ୍ଣ ବ୍ୟବହୃତ ହେଲେ ତାକୁ ଆମେ କ'ଣ କହିବା? ତାହେଲେ ଯେତେବେଳେ ଆମେ ପ୍ରତ୍ୟୟ ଯୋଗ କରିବା କୌଣସି ଗୋଟିଏ ବର୍ଣ୍ଣ ବଦଳରେ, ତାହେଲେ ତା ପରିବର୍ତ୍ତେ ଆମେ ଅନ୍ୟ କୌଣସି ବର୍ଣ୍ଣ ବ୍ୟବହାର କରିବା ତାକୁ ଆମେ କ'ଣ କହିବା? ଆଦେଶ, ଆଗମ, ଗୁଣ, ବୃଦ୍ଧି, ତେଣୁ ଆମେ ତାକୁ କହିବା ଆଦେଶ ହିଁ କହିବା, ଯେଉଁଟାକି ଅପସନ୍ ଏରେ ଅଛି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ପ୍ରତ୍ୟୟ ଯୋଗରେ ଦୁଇଟି ବର୍ଣ୍ଣ ମଧ୍ୟରେ ଅନ୍ୟ ଏକ ବର୍ଣ୍ଣ ଆସିଲେ ତାକୁ ଆମେ କ'ଣ କହିବା? ତା ମାନେ ପ୍ରତ୍ୟୟ ଯେତେବେଳେ ଯୋଗ କରିବା ଦୁଇଟି ବର୍ଣ୍ଣ ଅଛି, ତା ମଝିରେ ଯଦି ଗୋଟେ ବର୍ଣ୍ଣ ଆସିଲେ ତାକୁ ଆମେ କ'ଣ କହିବା? ଆଦେଶ, ଆଗମ, ଲୋପ, ଗୁଣ, ତ ସେଟାକୁ ଆମେ କହିବା କ'ଣ ନା ଆଗମ। ତେଣୁ ପୂର୍ବଟା ଥିଲା କ'ଣ ନା ପ୍ରତ୍ୟୟ ଯୋଗରେ ଗୋଟିଏ ବର୍ଣ୍ଣ ବଦଳରେ ଆଉ ଗୋଟେ ବର୍ଣ୍ଣ ଯଦି ବ୍ୟବହାର କରିବା ତାକୁ ଆମେ ଆଦେଶ କହିବା, କିନ୍ତୁ ଦୁଇଟି ମଝିରେ ଯଦି ଗୋଟିଏ ଆସିଲା ତାକୁ ଆମେ କହିବା ଆଗମ। ତାପରେ ନେକ୍ସଟ ଦେଖିବା, ପ୍ରତ୍ୟୟ ଯୋଗରେ ଗୋଟିଏ ବର୍ଣ୍ଣ ଅଦୃଶ୍ୟ ହୋଇଗଲେ ତାକୁ ଆମେ କ'ଣ କହିବା? ତାହେଲେ ଯଦି ଯେତେବେଳେ ପ୍ରତ୍ୟୟ ଯୋଗ ଯେତେବେଳେ କରୁଥିବା ସେତେବେଳେ କୌଣସି ବର୍ଣ୍ଣ ଅଦୃଶ୍ୟ ହୋଇଯାଏ ତାକୁ ଆମେ ଲୋପ ହିଁ କହିବା, ଯେଉଁଟାକି ଅପସନ୍ ଡିରେ ଅଛି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଗମ୍ ଯୁକ୍ତ ତ ସମାନ ହେଉଛି ଗତ, ଏଠି ତ ପ୍ରତ୍ୟୟ ଯୋଗ ହୋଇଛି, ତେଣୁ ତ ପ୍ରତ୍ୟୟ ଫଳରେ କେଉଁ ପରିବର୍ତ୍ତନ ଘଟିଛି? ଏଠି ଆଦେଶ, ଆଗମ, ଲୋପ, ଗୁଣ, ତେଣୁ ଏଠି ଏଇ ଯେଉଁ ଗତ ଯେଉଁ ହେଇଛି ଶବ୍ଦଟି ହେଇଛି ତା'ର କେଉଁ ପରିବର୍ତ୍ତନ ଘଟିଥିଲେ? ଏଇଟା ଲୋପ ହିଁ ତା'ର ଘଟିଛି, ଲୋପ ହିଁ ହେଇଛି, କାରଣ ଗମ୍ ଥିଲା ଗମ୍ ଧାତୁ, କିନ୍ତୁ ଯେତେବେଳେ ତ ପ୍ରତ୍ୟୟ ଯୋଗ ହେଲା ତେଣୁ ସେ ମଟା କ'ଣ ହେଇଛି ନା ଲୋପ ହେଇଯାଇକି ସେଠି ତ ହେଇଯାଇଛି, ତେଣୁ ଏଠି ଲୋପ ହେଇଛି, ତେଣୁ ଏଠି ଆମେ ଯେଉଁ ଅପସନ୍ ସି ଅଛି ଲୋପ ହିଁ ହେବ ତା'ର। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ହନ୍ ଯୁକ୍ତ ଅ ସମାନ ବଦ୍ଧ, ଅପ୍ରତ୍ୟୟ ଯୋଗରେ ହ ଏବଂ ଅନ୍ ସ୍ଥାନରେ ବ ଓ ଧ ହୋଇଛି, ଏହା କି ପ୍ରକାର ପରିବର୍ତ୍ତନ? ଆଦେଶ, ଆଗମ, ଲୋପ, ଗୁଣ, ତେଣୁ ଏଇଟା କି ପ୍ରକାର ପରିବର୍ତ୍ତନ ଦେଖିବା ନା ଆଦେଶ, ଯେଉଁଟାକି ଅପସନ୍ ଏରେ ଅଛି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ପ୍ରତ୍ୟୟ ଯୋଗରେ ରୁ ସ୍ଥାନରେ ଅର୍ ହେଲେ ତାକୁ କ'ଣ କହିବା? ଯଦି କୌଣସି ଧାତୁରେ ଯେତେବେଳେ ଆମେ ରୁ ପ୍ରତ୍ୟୟ ଯୋଗ କରିବା ସେଟା କ'ଣ ହେଇଯିବ ନା ପରବର୍ତ୍ତୀ ମୁହୂର୍ତ୍ତରେ ଅର୍ ହେଇଯିବ, ତାହେଲେ ତାକୁ ଆମେ କ'ଣ କହିବା? ଲୋପ, ଗୁଣ, ବୃଦ୍ଧି, ଆଗମ, ତେଣୁ ସେଟାକୁ ଆମେ କ'ଣ କହିବା ନା ଗୁଣ ବୋଲି ହିଁ କହିବା, ଯେଉଁଟାକି ଅପସନ୍ ବିରେ ଅଛି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ପ୍ରତ୍ୟୟ ଯୋଗରେ ଇ ସ୍ଥାନରେ ଅଇ ହେଲେ ତାକୁ ଆମେ କ'ଣ କହିବା? ଆଦେଶ, ଆଗମ, ଗୁଣ, ବୃଦ୍ଧି, ତେଣୁ ସେଠି ଆମେ ତାକୁ କ'ଣ କହିବା ନା ବୃଦ୍ଧି ବୋଲି ହିଁ କହିବା, ଯେଉଁଟାକି ଅପସନ୍ ଡିରେ ଅଛି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଜି ଧାତୁରେ କି ପ୍ରତ୍ୟୟ ଯୋଗ କଲେ ଜୟ ହେବ? ତାହେଲେ ଜି ଧାତୁ ଜି ଯୁକ୍ତ ଡ୍ୟାସ୍ ସମାନ ଜୟ କ'ଣ ହେବ ନା ଅ ହିଁ ହେବ, ଜି ଯୁକ୍ତ ଅ ସମାନ ଜୟ ହିଁ ହେବ, ଯେଉଁଟାକି ଅପସନ୍ ସିରେ ଅଛି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଶତ୍ରୁଘ୍ନ ଏହାର ପ୍ରକୃତି ପ୍ରତ୍ୟୟ କେଉଁଠି? ତା ମାନେ ଶତ୍ରୁଘ୍ନକୁ ଆମେ ଏଥିରେ କେଉଁ ପ୍ରତ୍ୟୟ ଲାଗିଛି? ଶତ୍ରୁଯୁକ୍ତ ଘ୍ନ, ଶତ୍ରୁଯୁକ୍ତ ଘ୍ନ, ଶତ୍ରୁଯୁକ୍ତ ହନ୍, ଶତ୍ରୁଯୁକ୍ତ ହନ୍, ଯୁକ୍ତ ଅ, ଯୁକ୍ତ ଅ, ତେଣୁ ଏଠି ଏଇଟା ଯେଉଁ ଅପସନ୍ ଡି ଅଛି ଯେ ଶତ୍ରୁଯୁକ୍ତ ହନ୍ ଯୁକ୍ତ ଅ, କାରଣ ଏଠି ଅ ପ୍ରତ୍ୟୟ ଲାଗିଛି ଏବଂ ହନ୍ ପ୍ରତ୍ୟୟ ମଧ୍ୟ ଲାଗିଛି, ତେଣୁ ଏଠି ଅପସନ୍ ଡି ହେବ ତା'ର ଠିକ୍ ଉତ୍ତର। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଚିକିତ୍ସା ଏହାର ପ୍ରକୃତି ପ୍ରତ୍ୟୟ କଲେ କ'ଣ ହେବ? ତାହେଲେ ଚିକିତ୍ସାକୁ ଆମେ ତ ପ୍ରତ୍ୟୟ ମାନେ ତାକୁ ଯାହା ପ୍ରତ୍ୟୟ ଲାଗି ଯଦି ଆମେ ତାକୁ ବାହାର କରିକି ତାକୁ କହିବା ତାହେଲେ ଏଇଟା କ'ଣ ହେବ? ଚି ଯୁକ୍ତ କି ଯୁକ୍ତ ସା, ଚିକ୍ ଯୁକ୍ତ ଇସ୍ ଯୁକ୍ତ ତା, କି ଯୁକ୍ତ ସନ୍ ଯୁକ୍ତ ଅ ଯୁକ୍ତ ଆ, କିତ୍ ଯୁକ୍ତ ସନ୍ ଯୁକ୍ତ ଆ, ତେଣୁ ଏଠି ଯେଉଁଟା ଅପସନ୍ ସିରେ ଅଛି ଯେ କିତ୍ ଯୁକ୍ତ ସନ୍ ଯୁକ୍ତ ଅ ଯୁକ୍ତ ଆ, ତେଣୁ ସେଇଟା ହେବେ ତା'ର ଠିକ୍ ଉତ୍ତର, ତେଣୁ ଅ ପ୍ରତ୍ୟୟ ଏଠି ଆ ପ୍ରତ୍ୟୟ ଏବଂ ସନ୍ ପ୍ରତ୍ୟୟ ମଧ୍ୟ ଲାଗିଛି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ସ୍ଥାବକ ଏହାର ପ୍ରକୃତି ପ୍ରତ୍ୟୟ କ'ଣ ହେବ? ତାହେଲେ ସ୍ଥାବକ ଆମେ ତା'ର ଯଦି ତାକୁ ପ୍ରତ୍ୟୟ ନିଷ୍ପନ୍ନ କରିବା ତାହେଲେ ସେଟା କ'ଣ ହେବ? ସ୍ତବଯୁକ୍ତ ଅକ, ସ୍ତୁଯୁକ୍ତ ଅକ, ସ୍ତଯୁକ୍ତ ଅବକ, ସ୍ତାବଯୁକ୍ତ କ, ତେଣୁ ସେଟା ନିହାତି ଭାବରେ ସ୍ତୁଯୁକ୍ତ ଅକ ଯେଉଁଟା ବି ଅପସନ୍ ଅଛି ସେଇଟା ହେବ ତା'ର ଠିକ୍ ଉତ୍ତର। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଜଗୁଆଳ ଏହାର ପ୍ରକୃତି ପ୍ରତ୍ୟୟ କ'ଣ ହେବ? ଜଗଯୁକ୍ତ ଉଆଳ, ଜଗୁଯୁକ୍ତ ଆଳ, ଜଯୁକ୍ତ ଗୁଆଳ, ଜଗୁଆ ଯୁକ୍ତ ଳ, ତେଣୁ ଏ ଯେଉଁ ଉଆଳ ପ୍ରତ୍ୟୟ ଅଛି ଫାଷ୍ଟ ଅପସନ୍ ଅଛି ଯେ ଜଗ ଯୁକ୍ତ ଉଆଳ, କାରଣ ଏଠି ଉଆଳ ପ୍ରତ୍ୟୟ ହିଁ ଲାଗିଛି, ତେଣୁ ଅପସନ୍ ଏ ହେବ ତା'ର ରାଇଟ୍ ଆନ୍ସର। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଶୈବ ଏହାର ପ୍ରକୃତି ପ୍ରତ୍ୟୟ କହିଲେ କ'ଣ ବୁଝିବା? ଶିବଯୁକ୍ତ ଅ, ଶୈବଯୁକ୍ତ ଅ, ଶୈଯୁକ୍ତ ବ, ଶଯୁକ୍ତ ଐବ, ତେଣୁ ଏଠି ଯେଉଁ ଅ ପ୍ରତ୍ୟୟ ଲାଗିଛି ଶିବରେ ଶୈବରେ, ତେଣୁ ଶିବ ଶବ୍ଦରେ ଶିବ ପଦରେ ଅ ପ୍ରତ୍ୟୟ ଲାଗିଛି, ତେଣୁ ଏଇଟା ଶୈବଟା ହେବ ଶିବଯୁକ୍ତ ଅ, ତେଣୁ ଏ ଅପସନ୍ ହେଉଛି ତା'ର ରାଇଟ୍ ଆନ୍ସର। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ବିଷ୍ଣୁଯୁକ୍ତ ଅ ଏଥିରେ ଅ ପ୍ରତ୍ୟୟଟି କେଉଁ ଅର୍ଥ ବ୍ୟବହୃତ ହୋଇଛି? ଅପତ୍ୟ, ଭାବ, ଭକ୍ତ ଏବଂ
ନିବାସ ଅର୍ଥରେ, ତାହେଲେ ଏଠି ଯେଉଁ ଅପ୍ରତ୍ୟୟ ଯୋଗ ହୋଇଛି ସେଇଟା ଭକ୍ତ ଅର୍ଥରେ ହିଁ ଯୋଗ ହୋଇଛି। କାରଣ ବୈଷ୍ଣବ ହେଉଛି ଯିଏ, ବୈଷ୍ଣବ କାହାକୁ କହନ୍ତି ନା, ଯେଉଁମାନେ ବିଷ୍ଣୁର ଉପାସନା କରନ୍ତି, ବିଷ୍ଣୁଙ୍କର, ତେଣୁ ଏଠି ଅପ୍ରତ୍ୟୟଟା ଭକ୍ତ ଅର୍ଥରେ ହିଁ ବ୍ୟବହୃତ ହୋଇଛି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ପାର୍ଥ, ଏହାର ପ୍ରକୃତି ପ୍ରତ୍ୟୟ କହିଲେ ଆମେ କ'ଣ ହେବା, ପାର୍ଥର ଆମେ ଯଦି ତାକୁ ପ୍ରତ୍ୟୟ ତା'ର ଯଦି ଯୋଗ କରି କହିବା ତାହେଲେ କ'ଣ ହେବ, ପର୍ଥଯୁକ୍ତ ଅ, ପୃଥାଯୁକ୍ତ ଅ, ପାର୍ଥଯୁକ୍ତ ଅ, ପଯୁକ୍ତ ଅର୍ଥ। ତେଣୁ ଆମେ ତାକୁ ସେଇଟା ଯଦି ଆମେ ପ୍ରକୃତି ପ୍ରତ୍ୟୟ ଯୋଗ କରିବା ସେଇଟା ପୃଥାଯୁକ୍ତ ଅ ହିଁ ହେବ, ଯେଉଁଟାକି ଅପ୍ରତ୍ୟୟ ଲାଗିଛି, ତେଣୁ ବି ଅପ୍ସନ୍ ତା'ର ହେବ ତା'ର ଠିକ୍ ଉତ୍ତର। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ତିଳଯୁକ୍ତ ଅ ସମାନ ତୈଳ, ଏଠାରେ ଅପ୍ରତ୍ୟୟ କେଉଁ ଅର୍ଥ ବ୍ୟବହୃତ ହୋଇଛି, ବିକାର, ଭାବ, ନିବାସ, ସମ୍ବନ୍ଧ। ତେଣୁ ସେ ଅପ୍ରତ୍ୟୟ ବିକାର ଅର୍ଥରେ ହିଁ ବ୍ୟବହୃତ ହୋଇଛି, ଯେଉଁଟାକି ଅପ୍ସନ୍ ଏ'ର ଅଛି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ବନ୍ଧୁଯୁକ୍ତ ଅ ବାନ୍ଧବ, ଅପ୍ରତ୍ୟୟଟି କେଉଁ ଅର୍ଥରେ ବ୍ୟବହୃତ ହୋଇଛି, ନିବାସ, ବିକାର, ସ୍ୱାର୍ଥର, ସ୍ୱାର୍ଥରେ ଏବଂ ଅପ୍ରତ୍ୟୟ ଅର୍ଥ। ତେଣୁ ଏଠି ଯେଉଁ ବନ୍ଧୁଯୁକ୍ତ ଅ ବାନ୍ଧବ ହେଇଛି, ଏଇଟା ସ୍ୱାର୍ଥ ଅର୍ଥରେ ହିଁ ବ୍ୟବହୃତ ହୋଇଛି, ଯେଉଁଟାକି ଅପ୍ସନ୍ ସି'ରେ ଅଛି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଶରୀରଯୁକ୍ତ ଇକ ସମାନ ଶାରୀରିକ, ଏଠାରେ ଯେଉଁ ଇକ ପ୍ରତ୍ୟୟ ବ୍ୟବହୃତ ହୋଇଛି କେଉଁ ଅର୍ଥ ବ୍ୟବହୃତ, ଜୀବିକା, ଜାଣିବା, ନିଯୋଗ, ସମ୍ବନ୍ଧ। ତାହେଲେ ଏଠି ଯେଉଁ ଇକ ପ୍ରତ୍ୟୟ ହେଇଛି ସେଇଟା ସମ୍ବନ୍ଧ ଅର୍ଥରେ ହିଁ ବ୍ୟବହୃତ ହୋଇଛି, ଯେଉଁଟାକି ଅପ୍ସନ୍ ଡି'ରେ ଅଛି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଭୌଗୋଳିକ, ଏହାର ପ୍ରକୃତିଟି କ'ଣ ହେବ, ଭୌଗୋଳିକ, ଭୂଗୋଳ, ଭୂଗୋଳ, ଭୂଗୋଳ। ତେଣୁ ଏଠାରେ ପ୍ରକୃତି ଯେ କ'ଣ ହେବ ନା, ଭୂଗୋଳ ହିଁ ହେବ, କାରଣ ଭୂଗୋଳ ଯୁକ୍ତ ଇକ ପ୍ରତ୍ୟୟ ଏଠି ଲାଗିଛି, ତେଣୁ ଏଟା ପ୍ରକୃତି ହେବ ଭୂଗୋଳ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କୌନ୍ତେୟ, ଏହା କୁନ୍ତୀଙ୍କର କେଉଁ ସମ୍ବନ୍ଧିତ ଅର୍ଥକୁ ପ୍ରକାଶ କରେ, ସମ୍ବନ୍ଧ ଅର୍ଥରେ, ଅପତ୍ୟ ଅର୍ଥରେ, ଜାତ ଅର୍ଥରେ, ପ୍ରଭୃତ ଅର୍ଥରେ। ତେଣୁ ଏଠି ଅପତ୍ୟ ଅର୍ଥରେ ହିଁ ହେବ, ତେଣୁ କୌନ୍ତେୟ ହେଉଛି ଅପତ୍ୟ ଅର୍ଥରେ କୁନ୍ତୀଙ୍କର ସମ୍ବନ୍ଧିତ ପଦ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଧୂଳି ସାତ, ଏଥିରେ ସାତ ପ୍ରତ୍ୟୟ କେଉଁ ଅର୍ଥରେ ବ୍ୟବହୃତ ହୋଇଛି, ତେଣୁ ଧୂଳି ସାତରେ ଯେଉଁ ସାତ ପ୍ରତ୍ୟୟ ଅଛି ତାହେଲେ ଏଇଟା କେଉଁ ଅର୍ଥ ବ୍ୟବହୃତ ହୋଇଛି, ବିକାର, ପରିଣତ, ଅଧୀନ, ଦେୟ। ତେଣୁ ଏଥିରେ ଯେଉଁ ସାତ ପ୍ରତ୍ୟୟ ହେଇଛି ସେଇଟା ପରିଣତ ଅର୍ଥରେ ହିଁ ବ୍ୟବହୃତ ହୋଇଛି, ଯେଉଁଟାକି ଅପ୍ସନ୍ ବି'ରେ ଅଛି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କେଉଁଟି କୃଦନ୍ତ ନୁହେଁ, ପଠନ, ରାବଣୀ, କର୍ତ୍ତବ୍ୟ, ଭୂତ। ତେଣୁ ରାବଣୀ ହିଁ କୃଦନ୍ତ ନୁହେଁ, କାରଣ ପଠନରେ ଅନ୍ନ ପ୍ରତ୍ୟୟ ଲାଗିଛି, କର୍ତ୍ତବ୍ୟରେ ସେମିତି ଲାଗିଛି, ଭୂତରେ ମଧ୍ୟ ସେମିତି ଲାଗିଛି, କିନ୍ତୁ ରାବଣୀରେ କୌଣସି ପ୍ରତ୍ୟୟ ଲାଗିନାହିଁ, ତେଣୁ ଏଇଟା ରାବଣୀଟା କୃଦନ୍ତ ପଦ ହେବ ନାହିଁ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କେଉଁଟି ତଦ୍ଧିତ ନୁହେଁ, ଦାଶରଥି, ବୈଷ୍ଣବ, ସୌନ୍ଦର୍ଯ୍ୟ, ଭୋଜନ। ତେଣୁ ଏଠି ଭୋଜନ ହିଁ ତଦ୍ଧିତ ହେବ ନାହିଁ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ସାୟଂ ଯୁକ୍ତ ତନ ସାୟନ୍ତନ, ଏଥିରେ ତନ ପ୍ରତ୍ୟୟ କେଉଁ ଅର୍ଥରେ ବ୍ୟବହୃତ ହୋଇଛି, ଦେଖିବା, ଭବ ବା ଜାତ ଅର୍ଥରେ, ସମ୍ବନ୍ଧ ଅର୍ଥରେ, ସ୍ୱାର୍ଥ ଅର୍ଥରେ ଏବଂ ହିତ ଅର୍ଥରେ। ଏଠି ତନ ପ୍ରତ୍ୟୟ ଭବ ବା ଜାତ ଅର୍ଥରେ ବ୍ୟବହୃତ ହୋଇଛି, ଯେଉଁଟାକି ଅପ୍ସନ୍ ଏ'ରେ ଅଛି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ସନାତନ, ଏହାର ପ୍ରକୃତି ପ୍ରତ୍ୟୟ କ'ଣ ହେବ, ସନାଯୁକ୍ତ ତେ, ସଦାଯୁକ୍ତ ତନ, ସଯୁକ୍ତ ନାତନ, ସନାଯୁକ୍ତ ଅନ। ତେଣୁ ଏଇଟାର ପ୍ରକୃତି ପ୍ରତ୍ୟୟ କ'ଣ ହେବ ନା, ସଦାଯୁକ୍ତ ତନ, ତେଣୁ ଏଇଟା ତନ ପ୍ରତ୍ୟୟ ହିଁ ଏଥିରେ ଯୋଗ, ଯେଉଁଟାକି ଅପ୍ସନ୍ ବି'ରେ ଅଛି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଭସ୍ମୀଭୂତ, ଏଥିରେ ଥିବା ପ୍ରତ୍ୟୟ ଦୁଇଟିର ନାମ କ'ଣ, ତାହେଲେ ଭସ୍ମୀଭୂତ ଯେଉଁ ଦୁଇଟା ପ୍ରତ୍ୟୟ ଅଛି ସେଥିରେ ସେ ଦୁଇଟା ପ୍ରତ୍ୟୟ କ'ଣ, ଇ ଯୁକ୍ତ ତ, ତି ଚିଯୁକ୍ତ ତ, ସ୍ମିଯୁକ୍ତ ଭୂତ, ଭସ୍ମଯୁକ୍ତ ଭୂତ। ତାହେଲେ ଏଠି ଦୁଇଟି ପ୍ରତ୍ୟୟ ଯେଉଁଟାକି ଅପ୍ସନ୍ ବି ଅଛି ଯେ ଚିଯୁକ୍ତ ତ ଅଛି, ତେଣୁ ଏଇଟା ହେବ ତା'ର ଠିକ୍ ଉତ୍ତର, କାରଣ ଚିଯୁକ୍ତ ତ ଏଇ ଦୁଇଟି ପ୍ରତ୍ୟୟ ଲାଗିକି ହିଁ ଭସ୍ମୀଭୂତ ହେଇଛି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ନିମ୍ନର ଯେଉଁ ଯାହା ସବୁ ଦେଇଛି ଏହା ଭିତରୁ କେଉଁଟା ଠିକ୍, ଜଗତକରଣ, ଜଗତୀକରଣ, ଗଗତୀକରଣ, ଜଗତୀକରଣ। ତେଣୁ ଯେଉଁ ଅପ୍ସନ୍ ଅଛି ବି ଅଛି ଯେ ଜଗତୀକରଣ, ସେଇଟା ପୁରା ଠିକ୍ ଉତ୍ତର, କାରଣ ଏ ଜଗତୀକରଣ ହିଁ ଠିକ୍ ଅଛି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ସୌମିତ୍ରୀ, ଏହାର ପ୍ରକୃତି ପ୍ରତ୍ୟୟ କ'ଣ ହେବ, ଦେଖିବା ସୌମିତ୍ରୀର କ'ଣ ହେବ ନା, ସୁମିତ୍ରାଯୁକ୍ତ ଇ, ସୁମିତ୍ରାଯୁକ୍ତ ହର୍ଷେଇ, ଏପଟେ ଦେଇ ଦୀର୍ଘ, ଏପଟେ ଦେଇ ହର୍ଷେଇ, ସୌମିତ୍ରାଯୁକ୍ତ ହର୍ଷେଇ, ସୌମିତ୍ରାଯୁକ୍ତ ଦୀର୍ଘଇ। ତେଣୁ ସୌମିତ୍ରୀ ହେବ କ'ଣ ନା, ସୁମିତ୍ରାଯୁକ୍ତ ଇ, ଯେଉଁଟାକି ଅପ୍ସନ୍ ବି'ରେ ଅଛି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଦାଢ଼ି ଯୁକ୍ତ ଆ ସମାନ ଦାଢ଼ିଆ, ଏଥିରେ ଯେଉଁ ଆ ପ୍ରତ୍ୟୟ ଲାଗିଛି ଏଇଟା କେଉଁ ଅର୍ଥରେ ବ୍ୟବହୃତ ହୋଇଛି, ଅଛି ଅର୍ଥରେ, ରଞ୍ଜିତ ଅର୍ଥରେ, ଜାତ ଅର୍ଥରେ, ଅନାଦ ଅର୍ଥ। ତା ଦାଢ଼ି ଆମେ କ'ଣ କହିବା ନା, ଦାଢ଼ି ଅଛି ଯାହାର, ତେଣୁ ଏଠି ଅଛି ଅର୍ଥରେ ହିଁ ବ୍ୟବହୃତ ହୋଇଛି, ଯେଉଁଟାକି ଅପ୍ସନ୍ ଏ ଅଛି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କଟକ ଯୁକ୍ତ ଦୀର୍ଘ ଇ ସମାନ କଟକୀ, ଏଥିରେ ଯେଉଁ ଇ ପ୍ରତ୍ୟୟ ଲାଗିଛି ଏଇଟା କେଉଁ ଅର୍ଥରେ ବ୍ୟବହୃତ ହୋଇଛି, ବ୍ୟବସାୟ, ଜାତ, ପରିମାଣ ଏବଂ ଅର୍ଥ। ତେଣୁ ଏଇଟା ଜାତ ଅର୍ଥରେ ବ୍ୟବହୃତ ହୋଇଛି, କାରଣ କଟକରେ ଯେଉଁମାନେ ଜାତ ହୁଅନ୍ତି ତାଙ୍କୁ କଟକୀ ବା କଟକିଆ ମଧ୍ୟ କୁହନ୍ତି, ତେଣୁ ଏଠି ଅପ୍ସନ୍ ବି ହେବ ତା'ର ଠିକ୍ ଉତ୍ତର। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ମୂଲଯୁକ୍ତ ଇଆ ମୂଲିଆ ସମାନ ମୂଲିଆ, ତେଣୁ ଏଠି ଯେଉଁ ଇଆ ପ୍ରତ୍ୟୟ ଲାଗିଛି ଏଇଟା କେଉଁ ଅର୍ଥରେ ବ୍ୟବହୃତ ହୋଇଛି, ନିବାସ, ବ୍ୟବସାୟ, ଅଛି, କ୍ଷୁଦ୍ର। ତେଣୁ ଯେଉଁ ଇଆ ପ୍ରତ୍ୟୟ ଲାଗିଛି ଏଇଟା ବ୍ୟବସାୟ ଅର୍ଥରେ ହିଁ ବ୍ୟବହୃତ ହୋଇଛି, କାରଣ ଯେଉଁମାନେ ମୂଲ ଲଗନ୍ତି ସେମାନଙ୍କୁ ଆମେ କ'ଣ କହନ୍ତି ନା, ମୂଲିଆ ହିଁ କହନ୍ତି।
ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଖଟୁଲି, ଖଟ ଯୁକ୍ତ ଉଲ୍ଲି, ଏଠାରେ ଉଲ୍ଲି କେଉଁ ଅର୍ଥରେ ବ୍ୟବହୃତ ହେଇଛି? କ୍ଷୁଦ୍ର, ବୃହତ୍, ନିର୍ମାଣ ଏବଂ ଯୋଗ୍ୟ ଅର୍ଥରେ। ଏଠି ଯେଉଁ ଉଲ୍ଲି ପ୍ରତ୍ୟୟ ହେଇଛି ଏଇଟା କ୍ଷୁଦ୍ର ଅର୍ଥରେ ବ୍ୟବହୃତ ହେଇଛି, ଯେଉଁଟାକି ଅପସନ୍ ଏର ଅଛି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଖେଳ ଯୁକ୍ତ ଆଳି ସମାନ ଖେଳାଳି, ତେଣୁ ଏଠି ଆଳି ପ୍ରତ୍ୟୟ କେଉଁ ଅର୍ଥରେ ବ୍ୟବହୃତ ହୋଇଛି? କ୍ଷୁଦ୍ର, ଅଭ୍ୟାସ, ବୃତ୍ତି ଏବଂ ସମ୍ବନ୍ଧ ଅର୍ଥରେ। ତେଣୁ ଏଠି ଯେଉଁ ଆଳି ପ୍ରତ୍ୟୟ ଯୋଗ ହୋଇଛି ଏଇଟା ଅଭ୍ୟାସ ଅର୍ଥରେ ହିଁ ବ୍ୟବହୃତ ହୋଇଛି, ଯେଉଁଟାକି ଅପସନ୍ ବି ଅଛି, କାରଣ ଯେଉଁମାନେ ଖେଳ ଅଭ୍ୟାସ କରନ୍ତି ସେମାନଙ୍କୁ ଖେଳାଳି ହିଁ ଆମେ କହିପାରିବା। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ବୁଢ଼ା ଟା, ତା ବୁଢ଼ା ଯୁକ୍ତ ଟା, ତେଣୁ ଯେଉଁ ଟା ପ୍ରତ୍ୟୟ ହୋଇଛି ଏହାର ଏଠି ଏଇଟା କେଉଁ ଅର୍ଥରେ ବ୍ୟବହୃତ ହୋଇଛି? ସମାନ ଅର୍ଥରେ, ଅବଜ୍ଞା ଅର୍ଥରେ, ସ୍ୱାର୍ଥରେ ଏବଂ ଅଛି ଅର୍ଥରେ। ତେଣୁ ଏଇଟା ଅବଜ୍ଞା ଅର୍ଥରେ ବ୍ୟବହୃତ ହେଉଛି, କାରଣ ଆମେ ସାଧାରଣତଃ ଭାବରେ କହିଥାନ୍ତି ସେ ପିଲାଟା, ଛୁଆଟା, ତେଣୁ ସେଠି ଆମେ ତାଙ୍କୁ ଅବଜ୍ଞା କରି ହିଁ କହିଥାନ୍ତି, ତେଣୁ ଏଠି ଅବଜ୍ଞା ଅର୍ଥରେ ହିଁ ବ୍ୟବହୃତ ହୋଇଛି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କୁଲେଇ, କୁଲା ଯୁକ୍ତ ଏଇ, ତେଣୁ ଏଠି ଏଇ ପ୍ରତ୍ୟୟ ଯେଉଁ ଅଛି ଏଇଟା କେଉଁ ଅର୍ଥରେ ବ୍ୟବହୃତ ହୋଇଛି? ଭାବ ଅର୍ଥରେ, କ୍ଷୁଦ୍ର ଅର୍ଥରେ, କାର୍ଯ୍ୟ ଅର୍ଥରେ, ଅଛି ଅର୍ଥରେ। ତେଣୁ ଏଠି ଏଇ ପ୍ରତ୍ୟୟ କ୍ଷୁଦ୍ର ଅର୍ଥରେ ହିଁ ବ୍ୟବହୃତ, ଯେଉଁଟାକି ଅପସନ୍ ବିରେ ଅଛି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଯେବେ, ଏଥିରେ ଯେଉଁ ବେ ପ୍ରତ୍ୟୟ ଯୋଗ ହୋଇଛି, ଏ ଯେଉଁ ବେ ପ୍ରତ୍ୟୟଟା କେଉଁ ଶବ୍ଦରୁ ହୋଇଛି? ଜବ୍, ଯଦ୍, ଯେବ, ତଦ୍, ତେଣୁ ଏଇଟା ନିହାତି ଭାବରେ ଯଦ୍ ପଦରୁ ହିଁ, ଶବ୍ଦରୁ ହିଁ ହେଇଛି, ଯେଉଁଟାକି ଯେବେ ଅଛି। ତ ଇଏ ଥିଲା OTT କ୍ଲାସ୍, ଯେଉଁଟାକି ଓଡ଼ିଆ ଗ୍ରାମାର ଉପରେ ଆମେ ଆଲୋଚନା କରିଥିଲେ। ତ 65 କ୍ୱେଶ୍ଚିନ୍ ଥିଲା, ତ ମୁଁ ସବୁଗୁଡ଼ାକ ଡିସ୍କସନ୍ କରିଦେଲି। ତଥାପି ଯଦି ଆପଣଙ୍କର କିଛି ଡାଉଟ୍ ରହୁଥିବ, ତାହେଲେ ଆପଣ ନିଶ୍ଚିତ ଭାବେ କ'ଣ କରିବେ ନା କମେଣ୍ଟ ବକ୍ସରେ ପଚାରିପାରିବେ, ଏବଂ ଭିଡ଼ିଓଟି କେମିତି ଲାଗିଲା ମଧ୍ୟ କମେଣ୍ଟ ବକ୍ସରେ ମଧ୍ୟ ତା'ର ମଧ୍ୟ ଆପଣ କମେଣ୍ଟ ଦେଇପାରିବେ। ତ ପୁଣି ଦେଖା ହେବ ଆପଣମାନଙ୍କ ସହିତ ନେକ୍ସଟ OTT କ୍ଲାସ୍ରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ।